ନମସ୍କାର ବନ୍ଧୁମାନେ, ଆଜି ଆମେ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କଥା ହେବା ଯାହାଙ୍କ ଋଣ କେବେ ଶୁଝି ହେବ ନାହିଁ। ସେ ହେଲେ ଆମ ମା'। ଏହି ପୃଥିବୀରେ ଅନେକ ଲୋକ ଆମକୁ ଭଲ ପାଇପାରନ୍ତି, କିନ୍ତୁ ମା'ର ଭଲ ପାଇବା ପରି ନିଷ୍କାମ, ପବିତ୍ର ଓ ଅମୂଲ୍ୟ ଭଲ ପାଇବା ଆଉ କେଉଁଠି ମିଳେ ନାହିଁ। ଆମେ ଜନ୍ମ ହେବା ପୂର୍ବରୁ ମା' 10 ମାସ 10 ଦିନ ଅସହ୍ୟ କଷ୍ଟ ସହି ଆମକୁ ନିଜ ଗର୍ଭ ଭିତରେ ଧାରଣ କରିଥାନ୍ତି। ସେ ନିଜ ଶରୀରର ଯନ୍ତ୍ରଣାକୁ ହସି ହସି ସହିଥାନ୍ତି, କାରଣ ସେ ଜାଣିଥାନ୍ତି ତାଙ୍କ ଜୀବନର ସବୁଠାରୁ ବଡ଼ ଖୁସି ଆସିବାକୁ ଯାଉଛି। ଆମେ ଛୋଟ ଥିବା ବେଳେ କେତେ ରାତି ମା' ନ ଶୋଇ କାଟିଛନ୍ତି, ତା'ର ହିସାବ କାହା ପାଖରେ ନାହିଁ। ଆମେ କାନ୍ଦିଲେ ସେ କୋଳରେ ଧରି ଶାନ୍ତ କରୁଥିଲେ। ଆମେ ଅସୁସ୍ଥ ହେଲେ ସେ ନିଜ ଖାଇବା, ଶୋଇବା ସବୁ ଭୁଲି ଯାଉଥିଲେ। ମା' କେବେ ନିଜ ପାଇଁ ବଞ୍ଚନ୍ତି ନାହିଁ, ସେ ସବୁବେଳେ ନିଜ ସନ୍ତାନର ସୁଖ ପାଇଁ ବଞ୍ଚନ୍ତି। ନିଜେ ପୁରୁଣା ପୋଷାକ ପିନ୍ଧନ୍ତି, କିନ୍ତୁ ପିଲାକୁ ନୂଆ ପୋଷାକ ଦିଅନ୍ତି। ନିଜେ ଭୋକରେ ରହନ୍ତି, କିନ୍ତୁ ସନ୍ତାନକୁ କେବେ ଭୋକିଲା ରଖନ୍ତି ନାହିଁ। କିନ୍ତୁ ସମୟ ସହିତ ଆମେ ବଡ଼ ହେଇଯାଉ। ଚାକିରି, ପରିବାର, ବ୍ୟସ୍ତତା ମଧ୍ୟରେ ଆମେ ସେହି ମାଆକୁ ଭୁଲିଯାଉ, ଯିଏ ଆମ ପାଇଁ ନିଜ ଜୀବନ ଉତ୍ସର୍ଗ କରିଥିଲେ। ବନ୍ଧୁମାନେ, ମନେ ରଖନ୍ତୁ, ମା' କେବେ ଦାମୀ ଉପହାର ଚାହାଁନ୍ତି ନାହିଁ। ସେ କେବଳ ଚାହାଁନ୍ତି ଆପଣଙ୍କ ସହ ଟିକେ ସମୟ ବିତାଇବାକୁ, ଟିକିଏ କଥା ହେବାକୁ। ତାଙ୍କ ଖବର ବୁଝନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ତାଙ୍କୁ ସମୟ ଦିଅନ୍ତୁ ଏବଂ ସ୍ନେହରେ ମା' ବୋଲି ଡାକନ୍ତୁ। ଯେଉଁ ଘରେ ମା'ର ସମ୍ମାନ ହୁଏ, ସେହି ଘରେ ସୁଖ, ଶାନ୍ତି ଓ ଆଶୀର୍ବାଦ ବାସ କରେ। ଯେଉଁ ସନ୍ତାନ ମା'ର ଆଖିରେ ଲୁହ ଦିଏ, ସେ ଜୀବନରେ କେତେ ସଫଳ ହେଲେ ମଧ୍ୟ ପ୍ରକୃତ ସୁଖ ପାଇପାରେ ନାହିଁ। ଯଦି ଆପଣଙ୍କ ମା' ଆଜି ବଞ୍ଚିଛନ୍ତି, ତେବେ ଆଜି ହିଁ ତାଙ୍କ ପାଖକୁ ଯାଆନ୍ତୁ। ତାଙ୍କ ହାତ ଧରି କୁହନ୍ତୁ କୁହନ୍ତୁ ମା', ମୁଁ ତୁମକୁ ବହୁତ ଭଲ ପାଏ। ଆଉ ଯେଉଁମାନଙ୍କ ମା' ଆଜି ଏହି ଦୁନିଆରେ ନାହାନ୍ତି, ସେମାନେ ତାଙ୍କ ସ୍ମୃତିକୁ ସମ୍ମାନ କରନ୍ତୁ, ତାଙ୍କ ଶିକ୍ଷାକୁ ଜୀବନରେ ପାଳନ କରନ୍ତୁ। ସେହି ହେଉଛି ମା'ଙ୍କ ପ୍ରତି ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି। ଶେଷରେ ମୁଁ ଗୋଟିଏ କଥା କହିବାକୁ ଚାହେଁ। ଦୁନିଆରେ ଟଙ୍କା ହରାଇଲେ ପୁଣି ଟଙ୍କା ମିଳିପାରେ, ସମ୍ପତ୍ତି ହରାଇଲେ ପୁଣି ସମ୍ପତ୍ତି ଗଢ଼ି ହୋଇପାରେ, କିନ୍ତୁ ମା'କୁ ହରାଇଦେଲେ ସେ ଶୂନ୍ୟସ୍ଥାନ କେବେ ପୂରଣ ହୁଏ ନାହିଁ। ତେଣୁ ଆସନ୍ତୁ, ଆଜିଠାରୁ ଆମେ ସମସ୍ତେ ନିଜ ମା'କୁ ସମ୍ମାନ କରିବା, ଭଲ ପାଇବା ଏବଂ ତାଙ୍କ ମୁହଁରେ ସବୁବେଳେ ହସ ଫୁଟାଇବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।